ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ଓଡ଼ିଶା ରାଜ୍ୟ। ଆମ ଓଡ଼ିଶା ରାଜ୍ୟରେ ଆମ୍ବୁଲାନ୍ସ ସେବା ଓ ଆୟୁଷ୍ମାନ କାର୍ଡ ସାହାଯ୍ୟରେ ଯୋଗାଇ ଦେଉଛନ୍ତି ମାଗଣା ଚିକିତ୍ସା। ସୁଭଦ୍ରା ଯୋଜନା ଦ୍ୱାରା ସଶକ୍ତ ହେଉଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ରାଜ୍ୟରେ ପିଲାମାନେ ପାଉଛନ୍ତି ଗୁଣାତ୍ମକ ଶିକ୍ଷା। ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି ସ୍ୱଳ୍ପ ଦେୟରେ ଆମ ବସ୍ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା କଚ୍ଚା ଘର ଗୁଡ଼ିକୁ ପକ୍କା ଘରରେ ପରିଣତ କରାଯାଉଛି। ସିଏମ କିଷାନ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି 51 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ। 5 ଲକ୍ଷ କୋଟିର ଆସିଛି ନିବେଶ, ଖୋଲୁଛି ଶିଳ୍ପ, ହଟିବ ବେକାରୀ ସମସ୍ୟା। ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା, ସମୃଦ୍ଧ ହେଉଛି ଓଡ଼ିଶା। ଏହି ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି ଆମ ରାଜ୍ୟ ସରକାର। କିନ୍ତୁ ଲୋପ ପାଇଯାଉଛି ଓଡ଼ିଶାର ଲୋକକଳା। ଏହି ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଲୋକକଳାକୁ ବଞ୍ଚାଇବା ପାଇଁ ଆମ ରାଜ୍ୟ ସରକାରଙ୍କର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା ପୂର୍ବ ଓଡ଼ିଶାର ଲୋକକଳା। सकल शक्ति पीठ छत्र रूपिणी कला
देशते सुंदर सड़क बाट कानरपुरे समार हाट तमर आमर जोड़िले कातिला बोली गोपालपुरे भेट घाट झरन झरिला डगरी तले मधुर डाकिला कहली डाले झरन झरिला डगरी तले मधुर डाकिला कहली डाले गोपालपुरर बोलम जुकै छोर दिले तगडा तगडी गीत मारी मारी नाचुबे सजो सकाले गोपालपुरर बोलम जुकै छोर दिले गीत मारी मारी नाचुबे सजो सकाले आसरे आसो पाखरे कोसा सज कराले बाडी कोसा कदा किनी देबी लाडू किनी देबी गोपालपुरे जुबे आसा गोपालपुरर पर्व हेलानी जुकै सजर दिले एदुके तगडा तगडी गीत मारी मारी नाचुबे सजो सकाले आले गोपालपुरर पर्व हेलानी जुकै सजर दिले मारी मारी नाचुबे सजो सकाले साइलो रे लो रे लो साइलो रे लो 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 नाही जाने मुई पर मोहरी बजासे